ସକାଳ ଧୂପ ବେଶ ପ୍ରତିଦିନ। ଗଜାନନ ବେଶ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଝୁଲଣ ସନ୍ଧ୍ୟା ଆଳତି ବେଶ। ବଣଭୋଜି ବେଶ ଭାଦ୍ରବ କୃଷ୍ଣ ଦଶମୀ। ପ୍ରଳମ୍ବାସୁର ବେଶ। କାଳିଆ ଦଳନ ବେଶ। ଗିରି ଗୋବର୍ଦ୍ଧନ ବେଶ। କୃଷ୍ଣ ବଳରାମ ବେଶ। ସୁନା ବେଶ। ବାମନ ବେଶ। ଚାଇହ ଲାଗି ବେଶ ପହଣ୍ଡି ସମୟରେ। ଶ୍ରାଦ୍ଧ ବେଶ। ବାଙ୍କଚୂଡ଼ା ବେଶ। ସେନା ପଟା ବେଶ। ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ ଦୈନିକ। ଘୋଡ଼ା ଲାଗି ବେଶ। ଅବକାଶ ବେଶ। ଖିଆକିଆ ବେଶ। ଡାଳିକିଆ ବେଶ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ରାଧା ଦାମୋଦର ବେଶ। ଆଡ଼କିଆ ବେଶ। ରଘୁନାଥ ବେଶ 500 ବର୍ଷ ହେବ ବନ୍ଦ ହେଲାଣି। ପୁଷ୍ପଭେଷିକ ବେଶ। ପଦ୍ମ ବେଶ। ଗଜ ଉଦ୍ଧାର ବେଶ। ଚାଚେରି ବେଶ। ଫଗୁଣ ଦଶମୀ ଏକାଦଶୀ ଦ୍ୱାଦଶ ତ୍ରୟୋଦଶୀ ମକର 84 ବେଶ। ମୀନ କଚ୍ଛପ ଅବତାର। ନୃସିଂହ ବରାହ ଅବତାର। ବାମନ ବୃଦ୍ଧ ଅବତାର। ପରଶୁରାମ ଅବତାର। କଳ୍କୀ ଅବତାର। ଲୋକମାନେ ଆସିକି କାମ କରୁଛନ୍ତି।